ଟିକେ ମଦ ପିଲେ ଆଜି ହନ୍ତା ମ ମଦ ପଇସା ତ ନାହିଁ ପାଖରେ କାହାକୁ ଗୋଟେ କାକରା କଲେ ଆଜି ହୁଅନ୍ତା ମ ବାକାଟି ଲେମନ ଟେ ଆଣିକି ଚିକେନ ଟା କଷି ଦବା ପୁରା କାହାକୁ କାକରା କରିବା ସାହୁ ଆସିଲାଣି ସାହୁ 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 ୟାକୁ କାକରା କରିବା ଆଜି କରିଦେବ ହଁ କରିଦେବି ତମେ କିନ୍ତୁ ମଝିରେ କିଛି କହିନଥିବ ମୁଁ ସବୁ କରିବି ଠିକ ଅଛି ଆଉ କାଠି କ'ଣ ହାଲଚାଲ ଭଲ ଆରେ ଇଏ କ'ଣ ଏମିତି ବସିଛି ଆରେ ସେ ବହୁତ ପ୍ରୋବ୍ଲେମ ଅଛି ତୁମେ ତା କଥା ଟିକେ ବୁଝ କ'ଣ ହେଇଛି ତାର ଦେଖିଆ କାକା କାକା କ'ଣ ହେଲା ବେ ତୋର କ'ଣ ପାଇଁ ଏମିତି କ'ଣ ପାଇଁ କାନ୍ଦୁଛୁ ମୋ ଭଉଣୀର ଏକ୍ଜାମ ପାଇଁ ଫର୍ମ ବାହାରିଛି ଆଉ ତା ପାଇଁ ପଇସା ଧରିକି ବ୍ୟାଗରୁ ଆଇଲା ବେଳେ ପଇସା ଚୋରି ହେଇଗଲା ଓହୋ ଏତିକି କଥା ତୁ 5,000 ଟଙ୍କା ଦେଇଥାରେ ମୋ ଭାଇ ମୋ ଭଉଣୀ କ'ଣ ତୋ ଭଉଣୀ ନୁହଁ ହଁ ମୋ ଭଉଣୀ ମୁଁ ପଠେଇ ଦେଉଛି ହେଲା ତୁ ଏତେ ଟେନସନ୍ ନେନି ତୁ ବସ ଚିଲ୍ରେ ବସ ମୁଁ ପଠେଇ ଦେଉଛି ତ ଫୋନ୍ ପେରେ ପଠେଇ ଦେଉଛି ହଁ ଦେଖ ପଠେଇ ଦେଲି ହଁ ଭାଇ ଥ୍ୟାଙ୍କ ୟୁ ହଁ କିଛି ନାହିଁ ହୁଏ ହଉ ଭାଇ ମୁଁ ଆସୁଛି ଚକ୍ର ହଁ ବେ ଚକ୍ର କହ ହ୍ୟାଲୋ ଏବେ କାକା ମାଗୁଥିଲା 5,000 ଟଙ୍କା ମଦ ପିଇତେ ତୋତେ ମାଗିଲେ ଜମା ବି ଦେବୁନି ହେଲା ଏବେ ସେ ତ ନେଇକି ଗଲା ତା ଭଉଣୀର ଫର୍ମ ଫିଲ୍ଅପ୍ କରିବ ବୋଲି ଆବେ ତା ଭଉଣୀ ନାଇଁ ନିବେ ପୁଣି ତୋତେ କାକରା କରିଦେଲା ନା ଆବେ ଆଉ 12ଟା ପାଇବ କାକା ଆଉ 12 ଅଛି ନା ତୁମ ପାଖରେ ଖାଇବ तो छाड़बी शला तू आई नेक्स्ट टाइम